ଫ୍ରେଣ୍ଡସ୍, ଆଜି ବିଷୟ ରହିଛି କିଛି ନିହାତି ଜାଣିବା କଥା, ଯାହାକି ଆମେମାନେ ଏସବୁ କଥାକୁ ନିହାତି ମନେ ରଖିବା ଦରକାର ଏବଂ ଜାଣିବା ଦରକାର, ଯାହାଫଳରେ କି ଆମେ ଶୁଭାଶୁଭ ନିଜେ ବିଚାର କରିପାରିବା। ତେବେ ବିଷୟବସ୍ତୁ ଉପରକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଟ୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋର ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଗୃହ ମଧ୍ୟରେ ଯଦି କୌଣସି କାରଣରୁ ଦର୍ପଣ ଭାଙ୍ଗିଯାଏ ତେବେ ଏହା ଗୃହକର୍ତ୍ତାଙ୍କର ସ୍ଥାନ ପରିବର୍ତ୍ତନର ସୂଚନା ଦିଏ। ବର୍ଷା ଋତୁରେ ଆକାଶରେ ଇନ୍ଦ୍ରଧନୁ ପଡ଼ିଲେ ଆଉ ବର୍ଷା ହେବାର ସମ୍ଭାବନା ନଥାଏ। ସୂର୍ଯ୍ୟାସ୍ତ ପରେ ଇନ୍ଦ୍ରଧନୁ ଦେଖିଲେ ଗୃହକର୍ତ୍ତାଙ୍କର ଅସୁସ୍ଥ ହେବାର ସମ୍ଭାବନା ଥାଏ, ମାନେ ଯେଉଁ ବ୍ୟକ୍ତି ଦେଖନ୍ତି ସେହି ଗୃହର ମୁଖ୍ୟ ଯିଏ ତାଙ୍କର ଦେହ ଅସୁସ୍ଥ ହେବାର ସମ୍ଭାବନା ଥାଏ। ସୂର୍ଯ୍ୟାସ୍ତ ପରେ ଇନ୍ଦ୍ରଧନୁ ଦେଖିଲେ ଦିନ ବେଳେ ଯଦି ଆପଣମାନେ ବେଙ୍ଗମାନଙ୍କର ରଡ଼ି କରିବା ଶବ୍ଦ ଶୁଣନ୍ତି ତେବେ ସେଦିନ ବର୍ଷାର ସମ୍ଭାବନା ଅଧିକ ଥାଏ। ଗୃହରୁ ବାହାରି ଆସୁଥିବା ସମୟରେ ଯଦି ଝୁଣ୍ଟି ପଡ଼ନ୍ତି ତେବେ ଏହା ଅଶୁଭ, ତେଣୁ ଜୋତା ଓ ଚପଲ ଗୋଡ଼ରୁ କାଢ଼ି ଦେଇ କିଛି ସମୟ ଅପେକ୍ଷା କରି ପୁନର୍ବାର ଯାତ୍ରା ଆରମ୍ଭ କରନ୍ତୁ। ଯଦି କାଚ ଚୁଡ଼ି ବିକ୍ରିବାଲା ତୁମ ଆଡ଼କୁ ଆସୁଥିବାର ଦେଖିବେ ଆପଣ କେତେବେଳେ, ଯଦି ଆପଣ କୌଣସି କାର୍ଯ୍ୟରେ ବାହାରୁଛନ୍ତି ସେ ସମୟରେ ଆପଣ କୌଣସି ଚୁଡ଼ି ବିକା ବା କାଚ ଯେଉଁମାନେ ବିକ୍ରି କରନ୍ତି ସେମାନେ ଯଦି ଆସୁଥିବାର ଆପଣମାନେ ଦେଖନ୍ତି ତେବେ ଏହା ଆପଣମାନଙ୍କ ପାଇଁ ଶୁଭ ସଙ୍କେତ, ଆପଣଙ୍କ ଯାତ୍ରା ସଫଳ ହୋଇଥାଏ। ଶବ ଯାତ୍ରା ତୁମ ବିପରୀତ ଦିଗରୁ ଆସୁଥିଲେ ଶୁଭ, କିନ୍ତୁ ଏକ ଦିଗରେ ଶବଯାତ୍ରା ଦର୍ଶନ ଶୁଭ ହୋଇନଥାଏ। ଆପଣ ଯେଉଁ ଦିଗରେ ଯାଉଛନ୍ତି ଯଦି ଅନ୍ୟ ଦିଗରୁ ଆସୁଛନ୍ତି ତେବେ ଆପଣଙ୍କ ପାଇଁ ତାହା ଶୁଭ, କିନ୍ତୁ ଆପଣ ଯେଉଁ ଦିଗରୁ ଯୁଆଡ଼େ ଯାଉଛନ୍ତି ଯଦି ଆପଣଙ୍କ ସାଥିରେ ସେହି ଦିଗରୁ ଶବଯାତ୍ରା ଗାଡ଼ିଟି ଯାଉଥାଏ ତେବେ ଏହା ଆପଣଙ୍କ ପାଇଁ ଅଶୁଭ। କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଘେନି ଗୃହରୁ ଅନୁକୂଳ କରି ବାହାରି ଆସୁଥିବା ସମୟରେ ଯଦି ଭିକାରୀ କିମ୍ବା କୌଣସି ବିକଳାଙ୍ଗ ଲୋକଙ୍କର ଦର୍ଶନ ଆପଣ କରନ୍ତି ତେବେ ଏହା ଅଶୁଭ ଲକ୍ଷଣ। ରାସ୍ତାରେ ଯାଉଥିବା ସମୟରେ କ୍ଷୀର ଓ ଦହି ବିକ୍ରି କରୁଥିବା ବ୍ୟକ୍ତିଙ୍କୁ ସାକ୍ଷାତ କଲେ ଆପଣଙ୍କ ପାଇଁ ଏହା ଶୁଭ ସଙ୍କେତ। ଗୃହରୁ ଅନୁକୂଳ କରି ବାହାରି ଯାଉଥିବା ସମୟରେ କେହି ଯଦି ପଚାରି ଦିଏ କୁଆଡ଼େ ଯାଉଛ ତେବେ ଏହା କାର୍ଯ୍ୟରେ ବିଘ୍ନ ସୃଷ୍ଟି କରିବାର ସଙ୍କେତ, ଏବଂ ଯଦି କେହି କହିଦିଏ ଯେ ଖାଇଦେଇ ଯାଅ ତେବେ ଏହା ମଧ୍ୟ ଅଶୁଭ ସୂଚନା ଦିଏ, ଆପଣଙ୍କ ଯାତ୍ରା ସଫଳ ହୋଇନପାରେ। ତୁମ ବିପରୀତ ଦିଗରୁ ଯଦି ତୁମେ ଦେଖ ତୁମର ଯାତ୍ରା ସମୟରେ ତୁମର ବିପରୀତ ଦିଗରୁ କୌଣସି ଦମ୍ପତି ସାଥୀ ହୋଇ ଆସୁଛନ୍ତି ତେବେ ଏହା ତୁମ ପାଇଁ ଶୁଭ ସଙ୍କେତ। ଜାଳେଣି କାଠ କିମ୍ବା ଜଳୁଥିବା ମଶାଲ ଧରି ଆସୁଥିବା ବ୍ୟକ୍ତିକୁ ରାସ୍ତାରେ ଦେଖିଲେ ଏହା ଦୁର୍ଘଟଣାର ସୂଚନା ଦିଏ। ଗୃହ ମଧ୍ୟରୁ ବାହାରି ଆସୁଥିବା ସମୟରେ ତୁମେ ଯଦି ପଡ଼ୋଶୀଙ୍କର କଳି ଶୁଣ ତେବେ କାର୍ଯ୍ୟରେ ବାଧା ନିଶ୍ଚିତ, ଆପଣ ଯେଉଁ କାର୍ଯ୍ୟ କରିବାକୁ ଯାଉଛନ୍ତି ସେ କାର୍ଯ୍ୟରେ ବାଧା ଉପୁଜିପାରେ। ଏବଂ ଗୃହରୁ ବାହାରି ଆସୁଥିବା ସମୟରେ ଯଦି ଛତା କିମ୍ବା ବାଡ଼ି କିମ୍ବା କୋଟ ଆପଣଙ୍କ ହାତରୁ ତଳେ ପଡ଼ିଯାଏ ତେବେ କାର୍ଯ୍ୟରେ ବିଫଳତା ନିଶ୍ଚିତ, ବିଫଳତାର ସୂଚନା ଏହା ଦେଇଥାଏ ଆପଣଙ୍କୁ। ପୂର୍ଣ୍ଣ ଜଳକୁମ୍ଭ ହାତରୁ ଖସି ପଡ଼ିଲେ ଦୁଃଖ ଓ ଯନ୍ତ୍ରଣାର ସୂଚନା ଦେଇଥାଏ। ବର ଓ ବରଯାତ୍ରୀଙ୍କ ସହିତ ରାସ୍ତାରେ ଯଦି ଶବଯାତ୍ରାର ସାକ୍ଷାତ ହୋଇଯାଏ ଏହା ଅତ୍ୟନ୍ତ ଅଶୁଭ। ଯଦି ବର ଏବଂ ବରଯାତ୍ରୀ ଆପଣ ଯାଉଛନ୍ତି, ଯଦି ଆପଣ ଯେକୌଣସି ଦିଗରୁ ହେଉ ଯଦି ଆପଣ ଶବଯାତ୍ରାକୁ ଦର୍ଶନ କରନ୍ତି ତେବେ ଏହା ଆପଣଙ୍କ ପାଇଁ ଅଶୁଭ ସଂକେତ। ଯାତ୍ରା ସମୟରେ ହାତୀ, ମୟୂର ଏବଂ ଅଶ୍ୱ ମାନେ ଘୋଡ଼ା, ଯଦି ଏ ତିନିଟାକୁ ଆପଣ ଦର୍ଶନ କରନ୍ତି ତେବେ ଆପଣଙ୍କ ପାଇଁ ଶୁଭ। ଗୃହରୁ ବାହାରିବା ସମୟରେ ଧୋବା କିମ୍ବା ଧୋବଣୀ ସଫା ଲୁଗା ନେଇ ଆସୁଥିବାର ଦେଖିଲେ ଶୁଭ ନୁହେଁ। ରାସ୍ତାରେ ବିପରୀତ ଦିଗରୁ ବିଧବା ଦର୍ଶନ ଯଦି ଆପଣ କରନ୍ତି
ତେବେ ଆପଣଙ୍କ ପାଇଁ ଏହା ଅଶୁଭ ସଂକେତ। ତୁମ ବିପରୀତ ଦିଗରୁ ଶବ ଶୋଭାଯାତ୍ରା ଦର୍ଶନ ଶୁଭ, କିନ୍ତୁ ଏକ ଦିଗରେ ଏହା ଅଶୁଭ। ଗୃହରୁ ବାହାରି ଆସୁଥିବା ସମୟରେ ଅନ୍ୟ କେହି ଯଦି ତୁମ୍ଭ ପିନ୍ଧିଥିବା ଲୁଗାକୁ ଟାଣିଦିଏ, ତେବେ ଏହା କାର୍ଯ୍ୟରେ ବିଫଳତାର ସଂକେତ ଦେଇଥାଏ। ଗୋଟିଏ ଧଳା ଅଶ୍ୱ ଉତ୍ତର ଦିଗରୁ ଆସୁଥିବାର ଦେଖିଲେ ଏହା ଆପଣମାନଙ୍କ ପାଇଁ ଶୁଭ। ଯଦି ଗୃହ ଝରକାର କାଚ ଭାଙ୍ଗିଥାଏ, ତାକୁ ତୁରନ୍ତ ରିପେୟାର କରନ୍ତୁ, କାରଣ ଏହା ଆପଣଙ୍କ ପାଇଁ ଅଶୁଭ ସଂକେତ। ଏହା ନକାରାତ୍ମକ ଭାବନା ସୃଷ୍ଟି କରିଥାଏ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ମୋ ଚ୍ୟାନେଲରେ ଏପରି କିଛି ଭଲ ଭଲ କଥା ଅଛି ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ।